ପିଲାମାନେ ଆଜି ଆମେ କ'ଣ ନା ଇଂଲିଶର ଚାପ୍ଟର ଏଇଟ ଦେଖ ମୁଁ ରିଡିଂ କରୁଛି ତୁମେ ମୋ ସହିତ ରିଡିଂ କର ଆଇ ଆମ୍ ହରି ଆଇ ଆମ୍ ଏ ଷ୍ଟୁଡେଣ୍ଟ ଆଇ ଆମ୍ ଗୀତା ଆଇ ଆମ୍ ଏ ଗାର୍ଲ ଆଇ ଆମ୍ ମିଷ୍ଟର ଦାସ ଆଇ ଆମ୍ ଏ ଟିଚର ଆଇ ଆମ୍ ମିସେସ୍ ଦାସ ଆଇ ଆମ୍ ଏ ଡକ୍ଟର ଦିସ୍ ଇଜ୍ ରାମ ହି ଇଜ୍ ଏ ବୟ ଦିସ୍ ଇଜ୍ ଗୀତା ସି ଇଜ୍ ଏ ନର୍ସ ୟୁ ଆର୍ ମିଷ୍ଟର ପ୍ରଧାନ ୟୁ ଆର୍ ଏ ପୋଲିସମ୍ୟାନ୍ ଦେ ଆର୍ ଗାର୍ଲସ୍ ଦେ ଆର୍ ଷ୍ଟୁଡେଣ୍ଟସ୍ ହେଲା ୟୁ ଆର୍ ମେନ୍ ୟୁ ଆର୍ ଫାର୍ମର୍ ୟୁ ଆର୍ ମେନ୍ ୟୁ ଆର୍ ଫାର୍ମର୍ସ ୱି ଆର୍ ଦେଖ ତୁମର ଆମେ କ'ଣ ନା ଚାପ୍ଟର ଏଇଟ ପଢ଼ିଲେ ଚାପ୍ଟର ଏଇଟ ଦେଖ ପିଲାମାନେ ତୁମେ କ'ଣ ଚାପ୍ଟର ଏଇଟରେ ଯେଉଁ ଆମର ନୂଆ ନୂଆ ୱାର୍ଡ ସବୁ ଦେଇଛି ତା ବିଷୟରେ ଆମେ ଜାଣୁ ପିଲାମାନେ ଦେଖିଲ ତୁମର ଦେଇଛି ଆଇ ଆମ୍ ହରି ଆଇ ଆଇ ମାନେ କ'ଣ ନା ମୁଁ ଆଇ ଆମ୍ କ'ଣ ମୁଁ ଆଇ ମାନେ ମୁଁ ତାହେଲେ ଆଉ କ'ଣ ଅଛି ନା ହି ହି ମାନେ ତୁମେ କ'ଣ ଜାଣିଛ ସବୁ ହି ମାନେ ହେଉଛି ସେ ଆଉ କ'ଣ ଅଛି ସି ସି ମାନେ ମଧ୍ୟ ହେଉଛି ସେ ହି ହେଉଛି କ'ଣ ନା ପୁଲିଙ୍ଗ ସି ହେଉଛି ସ୍ତ୍ରୀଲିଙ୍ଗ ୟୁ ଆର୍ ପୋଲିସମ୍ୟାନ୍ ଦେଖ ୟୁ ୟୁ ଅର୍ଥ କ'ଣ କ'ଣ ତୁମ୍ଭେ ବା ତୁମ୍ଭେ ମାନେ ହେଲା ଦେ ଦେ ମାନେ ସେମାନେ ୱି ୱି ମାନେ ଆମ୍ଭେ ଦେଖିଲ ଦେଇଛି ଆଇ ଆମ୍ ଆଇ ତମେ ସବୁ କ'ଣ ନା ଏକ ବଚନ ବହୁ ବଚନ ଜାଣିଥିଲ ସେହିପରି ତୁମ ବହିରେ ମଧ୍ୟ ଏକ ବଚନ ବହୁ ବଚନ ଦେଇଛି ଦେଖ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟସ୍ ଦେଇଛି ନା ନାହିଁ ଆଉ ସୋଲଜର୍ସ ଫାର୍ମର୍ସ କ'ଣ ଏକ ବଚନରୁ ବହୁ ବଚନର ମଧ୍ୟ ଆମେ ୱାର୍ଡ଼ କିଛି ଜାଣିବା ଦେଖିଲ ତାହେଲେ ଆଜି ଆମେ କ'ଣ କରିବା ନା ଆମେ ଏହାର ଅର୍ଥ ସବୁ ଲେଖିବା ଦେଖ ତୁମେ ଯେଉଁ ବହିରେ ସବୁ ଅର୍ଥ ଦେଇଛି ଆମେ ଲେଖିବା ତାହେଲେ ଦେଖିଲ ମୁଁ ଲେଖୁଛି ପ୍ରଥମେ ଆଇ ଆଇ ମାନେ କ'ଣ ନା ମୁଁ ଆଉ କ'ଣ ଅଛି ନା ୟୁ ତୁମ୍ଭେ ତୁମ୍ଭେ ମାନେ ତୁମ୍ଭେ ମାନେ ଆଉ କ'ଣ ଅଛି ନା ହି ଆଉ କ'ଣ ଅଛି ସି ହି ଅର୍ଥ କ'ଣ ନା ସେ ଆଉ ସି ମାନେ ମଧ୍ୟ ତାହେଲେ ପିଲାମାନେ ହି କେମିତି ଲାଗିବ ସି କେମିତି ଲାଗିବ ଅର୍ଥ ସମାନ ତାହେଲେ ହି ଲାଗିବ ଆମର କୋଉଠି ନା ହି ହେଉଛି ଆମର ପୁଲିଙ୍ଗ ହେଲା ସି ହେଉଛି ସ୍ତ୍ରୀଲିଙ୍ଗ ତମେ ସବୁ ଜାଣିଲ ହି କେମିତି ଲାଗିବ ସି ଆଉ କ'ଣ ଅଛି ଆଇ ଲେଖିଲେ ହେଲା ୟୁ ଲେଖିଲେ ଇ ଲେଖିଲେ ସି ଲେଖିଲେ ଆଉ କ'ଣ ଅଛି ନା ଉ ଲେଖିଛି ଇ ଇ ମାନେ କ'ଣ ଆମ୍ଭେ ମାନେ ହେଲା ତମେ ସବୁ ଯେମିତି ଦିସ୍ ଦ୍ୟାଟ୍ର ବ୍ୟବହାର ଜାଣିଥିଲ ଆଉ କ'ଣ ଦିଜ୍ ଆଉ ଦୋଜର ବ୍ୟବହାର ମଧ୍ୟ ହେଲା ଏକ ବଚନ ବହୁ ବଚନ ତମେ ସବୁ ଜାଣିଥିଲ ତା ସହିତ ଆମେ କ'ଣ ତାପରେ ଆମେ ନୂଆ ନୂଆ ସବୁ ଆଉ ୱାର୍ଡ଼ ମଧ୍ୟ ଆମେ ତାହେଲେ ଦେଖିଲ ପିଲାମାନେ ତମକୁ ଲେଖା ହେଇଛି ତମେ ସବୁ ଏହାର ଅର୍ଥ ଜାଣିଲ ତୁମ ବହିରେ ଯେଉଁ ନୂଆ ନୂଆ ୱାର୍ଡ଼ ଦେଇଛି ମୁଁ ସବୁ ଲେଖୁଛି ତାହେଲେ କ'ଣ ଦେଇଛି ନା ଆଇ ଆମ୍ ହରି ଆଇ ଆମ୍ ଏ ଷ୍ଟୁଡେଣ୍ଟ ତାହେଲେ ପିଲାମାନେ ଷ୍ଟୁଡେଣ୍ଟ ମାନେ କ'ଣ ଷ୍ଟୁଡେଣ୍ଟ କ'ଣ ନା ଛାତ୍ର ଛାତ୍ରୀ କ'ଣ ତାପରେ ଟିଚର ପିଲାମାନେ ତମେ ସବୁ ଟିଚର ମାନେ କ'ଣ ଜାଣିଛ ତୁମ ବିଦ୍ୟାଳୟରେ ଟିଚର ସବୁ ଅଛନ୍ତି ତାହେଲେ କ'ଣ ନା ଶିକ୍ଷକ ଶିକ୍ଷୟତ୍ରୀ ଶିକ୍ଷକ
पुलिस देखी जा पुलिस मैन सब देखी जा पुलिस मैन ना कौन ना रखी अपने हरमोर हरमोर ना कौन उसका कौन सा डीजी
मैन देखो एडी डैश और नॉट कौन होगा कौन होगा मैन यू आर नॉट देखो एडी देखी डैश जे ओ मैन कल कौन होगा ना सी जे ओ मैन कौन ना स्त्रीलिंग Yeah.